ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ମାଇଣ୍ଡ ନିଶ୍ଚିନ୍ତ ଚେଞ୍ଜ ହେଇଯିବ, କାରଣ ଆପଣ ଯଦି ଏହି ରଜ ଛୁଟିରେ ନିଜ ନିଜ ପାଦରେ କୁରାଢ଼ି ମାରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏହା ଭୁଲ। କାରଣ ଏହି ରଜ ଛୁଟିରେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ପ୍ରିପାରେସନ୍ ହେଲେ +3 ଫୋର୍ଥ ସେମିଷ୍ଟାର ଆପଣମାନେ ଭଲରେ ଦେଇପାରିବେ। ତ ପ୍ରିପାରେସନ୍ ଆପଣଙ୍କର ପୁରା ପରଫେକ୍ଟ ହେବା ଦରକାର। ତ ସେଥିପାଇଁ ଆପଣଙ୍କୁ କୁ ମନେ ପକାଇ ଦେବା ପାଇଁ ପୁଣି ଥରେ ସ୍ପେଶାଲ କ୍ଲାସ୍ ମୁଁ ନେଇ ଆସିଛି। ତ ଏହିପରି ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଯିବ। ତ ଆପଣମାନଙ୍କ ଭଲ ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଏହିପରିକା କ୍ଲାସ୍ ମୁଁ ଆଗକୁ ଆଣିବି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏବେଠାରୁ ସତର୍କ ହୋଇଯାଆନ୍ତୁ ଏବଂ ନିଶ୍ଚିନ୍ତ ଭାବେ ପାଠପଢ଼ା ଉପରେ ଧ୍ୟାନ ଦେଇ ଆପଣଙ୍କ ସିଲାବସ୍ ଅନୁସାରେ ଆପଣଙ୍କ କ୍ଲାସ୍ ଗୁଡ଼ିକ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣ ଅଫଲାଇନ୍ କରନ୍ତୁ କିମ୍ବା ଅନଲାଇନ୍ରେ, ଆପଣମାନେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ କ୍ଲାସ୍ ଗୁଡ଼ିକ ଚାଲିଛି, ଆପଣମାନେ କରିପାରିବେ। ତ ଆପଣମାନଙ୍କୁ କେବଳ ସୂଚନା ବା ସୂଚେଇ ଦେବା ପାଇଁ, ଆପଣଙ୍କୁ ସତର୍କ ବାଣୀ ଦେଇଦେବା ପାଇଁ ଏହି ଭିଡ଼ିଓଟି ମୁଁ କରିଛି। ଯଦି ଆପଣମାନେ ଏହି ଭିଡ଼ିଓ ଅନୁସାରେ ନିଜଙ୍କ ମାଇଣ୍ଡ ଯଦି ଆପଣମାନେ ନିଜେ ଚେଞ୍ଜ କରୁଛନ୍ତି, ତାହେଲେ ମୋତେ ଖୁସି ଲାଗିବ। କାରଣ ଆପଣ ଯଦି ଏଇ ରଜ ଛୁଟିରେ ଆପଣ ଯଦି ଘରେ ବସି କେବଳ ମୋବାଇଲ ଦେଖିବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପାଠପଢ଼ାକୁ ଦୂରେଇ ଦେଉଛନ୍ତି, ତାହେଲେ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆପଣମାନେ ନିଶ୍ଚିତ ଏହା ଭୁଲ କାମ କରୁଛନ୍ତି। ତ ବର୍ତ୍ତମାନ ମୁଁ କହିବା କଥା, ଗୋଟେ କିଛି ୟୁନିଭର୍ସିଟିର ଏମିତି ଆସିଛି ହେରି ନୋଟିସ୍, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ନୋଟିସ୍ଟି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏହି ନୋଟିସ୍ଟି। ତ ଏହି ନୋଟିସ୍ରେ କ'ଣ ଲେଖା ହେଇଛି ଏବଂ ନୋଟିସ୍ଟି କ'ଣ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବୁଝେଇବି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦୟାକରି ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ବୁଝିଯିବେ ଏବଂ ଆପଣଙ୍କ ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ, ଯାହାପରେ ଆପଣମାନେ ନିଶ୍ଚିନ୍ତ ଭାବେ ସତର୍କ ହେବେ ଏବଂ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦେବେ ଆପଣଙ୍କ ଫୋର୍ଥ ସେମିଷ୍ଟର ପାଇଁ। ନହେଲେ ପଛେ ଆପଣ ନିଶ୍ଚିନ୍ତ ଭାବରେ ହଇରାଣ ହେବେ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ନୋଟିସ୍ଟି କ'ଣ ରହିଛି ଏବଂ ଏ ନୋଟିସ୍ଟି କ'ଣ ଆମ ପାଇଁ ଜରୁରୀ ଏବଂ କ'ଣ ଏହା ଆମକୁ ସଫଳତା ପାଇଁ କିଛି ପ୍ରେରଣା ଦେବ କି ନାହିଁ। ତ ଆପଣମାନେ ପ୍ରଥମେ ଦେଖନ୍ତୁ, ଉପରେ ଲେଖା ହେଇଛି "Programme for fourth semester examination 2026"। ତ ରେଗୁଲାର ପିଲାମାନଙ୍କ ପାଇଁ, ଯେଉଁ 2026ର ଫୋର୍ଥ ସେମିଷ୍ଟାର ପିଲାମାନେ ରହିଲେ, ତାଙ୍କ ପାଇଁ ଏ ନୋଟିସ୍ଟି ଆସିଛି। ତ ଏ ନୋଟିସ୍ରେ କ'ଣ ଲେଖା ହେଇଛି, ତ ଆସନ୍ତୁ ଜାଣିବା। +3 ପିଲାମାନଙ୍କ ପାଇଁ ଯେଉଁ ଫୋର୍ଥ ସେମିଷ୍ଟାର ରହିଛି 2026ର ଏକ୍ଜାମିନେସନ୍, ତ ସେଥିପାଇଁ ଏଇ ନୋଟିସ୍ଟି ଆସିଛି, ଯାହା ତଳେ ଆପଣମାନେ ଦେଖିପାରୁଥିବେ ଡେଟ୍ ଅଛି। ତ ତଳେ ଯେଉଁ ଡେଟ୍ ଦେଇଦେଲା, ଡେଟ୍ ଦେଇଛି ଆମର କେତେ? 23/6/2026। ତାମାନେ ଏଇ ଜୁନ୍ ମାସରେ 23 ତାରିଖ, ତାହେଲେ ଲାଷ୍ଟ ୱିକ୍ରେ ତ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଏଇଟା ଗୋଟେ ଅଲଗା ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟି ନୁହେଁ। ତ ମୁଁ ସେଇ କେଉଁ ୟୁନିଭର୍ସିଟିରେ ସେଇଟା ମୁଁ ଶେଷରେ କହିବି। ଆପଣମାନେ ପ୍ରଥମରୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କ'ଣ ରହିଛି। ତ ପ୍ରଥମେ ଦେଖିପାରୁଥିବେ 23, 25 ଏବଂ 29, ଏହିପରି ଭାବରେ 1 ତାରିଖ ପର୍ଯ୍ୟନ୍ତ ତାଙ୍କର କ'ଣ ଅଛି ନା ଏକ୍ଜାମ୍ ଅଛି, ମେଜର 8, ମେଜର 9, ମେଜର 10 ଏବଂ ମାଇନର ପେପର। ଏଇସବୁ ପରେ ଆପଣମାନେ ଦେଖିପାରୁଥିବେ ତାଙ୍କ ଯେଉଁ ଏକ୍ଜାମ୍ ଟାଇମ୍ ରହିଛି କ'ଣ ନା 10ଟାରୁ 1। ତ 10ଟାରୁ 1, 3 ଘଣ୍ଟା ତାଙ୍କର କ'ଣ ଏକ୍ଜାମ୍ ଟାଇମ୍ ରହିଛି, 3 ଘଣ୍ଟା। ତ ଆପଣମାନେ ଏଠୁ ଜାଣିପାରୁଥିବେ କି ଅଲଗା ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ହୋଇସାରିକି କ'ଣ ତାଙ୍କର ଫୋର୍ଥ ସେମିଷ୍ଟାର ଫର୍ମ ଫିଲ୍ଅପ୍ ହୋଇସାରିକି କ'ଣ ହେଲାଣି, ତାଙ୍କର ଏକ୍ଜାମ୍ ହେବାକୁ ନୋଟିସ୍ ବାହାରି ସାରିଲାଣି। ତ ଆମେ ଏବେ ବି ସେମିତି ଅଛେ, ଆମ ସିଲାବସ୍ କ'ଣ ବି ଆମେ ଜାଣିନାହିଁ। ତ ଆମେ ନିଜେ ହିଁ ହଇରାଣ ହେବା। ତ ଏବେଠାରୁ ମୁଁ ଆପଣମାନଙ୍କୁ କହିଦେଉଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, ନହେଲେ ନିଜେ ଆପଣ ହଇରାଣ ହେବେ। ତ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କି ଏଇଟା କେଉଁ ୟୁନିଭର୍ସିଟିର। ଆପଣମାନେ ଦେଖିପାରୁଥିବେ ଉପରେ ଲେଖା ହେଇଛି କି ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଏଇଟା କେଉଁଠାରେ ନା କଳାହାଣ୍ଡିର ଯେଉଁ ୟୁନିଭର୍ସିଟି ରହିଛି। ତ କଳାହାଣ୍ଡି ୟୁନିଭର୍ସିଟିରେ କ'ଣ ନା ଏକ୍ଜାମ୍ ପାଇଁ ନୋଟିସ୍ ବାହାରି ସାରିଲାଣି। ତ ଉତ୍କଳ ୟୁନିଭର୍ସିଟି ଆଗକୁ ବାହାରିବାକୁ ଯାଉଛି। ତ କେବେ ବାହାରିବ, କେଉଁ ସମୟରେ ବାହାରିବ, ତା ନେଇ ମଧ୍ୟ ଭିଡ଼ିଓ ଆଗକୁ ଆସିବ। ତ ନୋଟିସ୍ ବାହାରିଲେ ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କୁ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ବୁଝାଇଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେକୌଣସି ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରି ତ ଆପଣମାନେ ସର୍ବପ୍ରଥମେ ପାଇବେ। Thank Thanks for watching.